ରଞ୍ଜିତା ସେଠୀ ହେଲେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଡେପୁଟି ଚେୟାରମ୍ୟାନ୍। 10 ନମ୍ବର ୱାର୍ଡରୁ ମହିଳା କାଉନସିଲର ପ୍ରାର୍ଥୀ ଭାବେ ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରି ବିପୁଳ ଭୋଟ୍ରେ ବିଜୟୀ ହୋଇଥିଲେ। ଆଜି ରାଜ୍ୟରେ ପୌର ଉପାଧ୍ୟକ୍ଷ ନିର୍ବାଚନ ରହିଥିବା ବେଳେ କୋଦଳା ଏନ୍ଏସିର ପୌର ଉପାଧ୍ୟକ୍ଷ ପଦବୀ ପାଇଁ ଜଣେ ମାତ୍ର ପ୍ରାର୍ଥୀ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କୋଦଳା ଏନ୍ଏସିର ମୋଟ 13ଟି ୱାର୍ଡରୁ ବିଜେପି 8ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେଡ଼ି ଖାତାକୁ 3ଟି ୱାର୍ଡ ଯାଇଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଆଉ ଗୋଟିଏ ୱାର୍ଡ ଅପ୍ରତିଦ୍ୱନ୍ଦ୍ୱୀ ଥିବା ଯୋଗୁଁ ନିର୍ବାଚନ ହୋଇନଥିଲା। ତେବେ ଅପ୍ରତିଦ୍ୱନ୍ଦ୍ୱୀ ଥିବା ୱାର୍ଡର କାଉନସିଲର ବିଜେଡ଼ି ବୋଲି କୁହାଯାଇଛି। ଅପରପକ୍ଷେ ସ୍ୱାଧୀନ ଭାବେ ବିଜୟୀ ହୋଇଥିବା ୱାର୍ଡ କାଉନସିଲର ଭଗବାନ ପାଢ଼ୀ ଆଜି ବିଜେଡ଼ିରେ ଯୋଗଦାନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ମୋଟ 13ଟି ୱାର୍ଡରୁ ବିଜେପି ହାତରେ 8ଟି ୱାର୍ଡ ରହିଥିବା ବେଳେ ବିଜେଡ଼ି ହାତରେ 5ଟି ୱାର୍ଡ ରହିଛି। ତେବେ ଆଜି ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ରଞ୍ଜିତା ସେଠୀଙ୍କୁ ବିଜେପିର ବରିଷ୍ଠ ନେତା ଓ କର୍ମୀ ଏବଂ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଅଭିନନ୍ଦନ ଜଣାଇଛନ୍ତି। ମୁଁ ରଞ୍ଜିତା ସେଠୀ, ଉପାଧ୍ୟକ୍ଷ ଆଜି ନିର୍ବାଚିତ ହେଲି। କ'ଣ କହିବେ, କେତେ ଫିଲିଙ୍ଗସ୍, କ'ଣ ରହୁଛି, କେତେ ଖୁସି ଅଛନ୍ତି? ଖୁସି ତ ଅଛି, ମୁଁ ଧନ୍ୟବାଦ ଦେବି କୋଦଳାବାସୀଙ୍କୁ, ଯେହେତୁ ଏତେ ପରିମାଣରେ ଭୋଟ ଦେଇ ମୋତେ ଜିତେଇଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମ ଚେୟାରମ୍ୟାନ୍ ଭାଇକୁ ଧନ୍ୟବାଦ, ଆଉ ମୋ କାଉନସିଲର ଭଉଣୀମାନେ ଭାଇମାନଙ୍କୁ ବି ଧନ୍ୟବାଦ। ସୂର୍ଯ୍ୟନାରାୟଣ ନାୟକ, ଚେୟାରମ୍ୟାନ୍ କୋଦଳା ଏନ୍ଏସି। କ'ଣ କହିବେ, ଆଜି ପୌରାଧ୍ୟକ୍ଷ ଯେଉଁ ଉପାଧ୍ୟକ୍ଷ ନିର୍ବାଚନ ହୋଇଛି ଏବଂ ଆପଣଙ୍କ ଦଳ ସପକ୍ଷରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଯିଏକି ଏନ୍ଏସିର ସେ ପଦବୀ ଯାଇଛି। ଆଜି ମୁଁ 10 ନମ୍ବର ୱାର୍ଡ କାଉନସିଲର, ତାଙ୍କ ଭାଇସ୍ ଚେୟାରମ୍ୟାନ୍ ସିଲେକ୍ଟ ହୋଇଛନ୍ତି, ତାଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମେ ମିଳିମିଶି କେମିତି କୋଦଳାର ସ୍ୱଚ୍ଛ ନିର୍ମଳ ଆଉ କେମିତି ସଚ୍ଚୋଟରେ ଆମେ କାମ କରୁ, ସେ ହିସାବରେ ଆମେ ଆଜି ଶପଥ ନେଲୁ। ରଞ୍ଜନ ପଲ୍ଲୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟି। କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାର କୋଦଳା ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଉପାଧ୍ୟକ୍ଷ ଆପଣଙ୍କ ଦଳ ସପକ୍ଷରେ ହିଁ ଯାଇଛି, ଯେହେତୁ ବାଦ ବିବାଦ ଦେଖାଦେଇଥିଲା, ଏହାକୁ ନେଇକରି କିଛି ହାଇଭୋଲ୍ଟେଜ୍ ଡ୍ରାମା ମଧ୍ୟ ତିଆରି ହେବାର ସୂଚନା ରହିଥିଲା ଏବଂ ଆପଣ ମଧ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲା ରାଜ୍ୟ ବିଜେପି, କ'ଣ ପ୍ରତିକ୍ରିୟା ରଖିଲେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କୋଦଳା ଏନ୍ଏସିର ଜନସାଧାରଣ ଏବଂ କୋଦଳାର ଭୋଟର ଭାଇ ଭଉଣୀ ସମସ୍ତେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରିଛନ୍ତି। ଯାହା କାଉନସିଲ କଥା କୁହାଯାଉଛି, ଆପଣ ଦେଖିଛି ଶାସକ ଦଳ କିପରି ଭାବେ ୟାକୁ ପ୍ରଭାବିତ କରି ଭାଇସ୍ ଚେୟାରମ୍ୟାନ୍ଙ୍କୁ କ୍ରସ୍ ଭୋଟିଂ କରିବାକୁ ଚେଷ୍ଟା କରୁଥିଲେ, ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ। ଆମେ ନିର୍ବାଚନ କମିଶନ ଭେଟିଲା ପରେ ତାହା ଶିଥିଳ ଆକାରରେ ଆମେ ପହଞ୍ଚି ବୋଲି କହିପାରିନି, କିନ୍ତୁ ୟାକୁ ନିଶ୍ଚୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେବ। ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। କ'ଣ କହିବେ, ଆଜି କୋଦଳାରେ ପୌରାଧ୍ୟକ୍ଷ ନିର୍ବାଚନ ଥିଲା ଏବଂ ବିଜେପି ଯେହେତୁ ଏଠାରେ ପୁନର୍ବାର ବିଜୟ ଲାଭ କରିଛି, କ'ଣ କହିବେ? ଦେଖନ୍ତୁ, ଏହା ହେଉଛି କୋଦଳାବାସୀଙ୍କ ବିଜୟ। କୋଦଳାବାସୀ ଆମକୁ ବହୁ ଭୋଟ ଦେଇ ଜିତାଇଥିଲେ। 13ଟା କାଉନସିଲର୍ରୁ 8ଟା କାଉନସିଲର୍ ଥିଲା, ଆମର ବହୁମତ ଥିଲା, ତଥାପି ବିଜେଡ଼ିବାଲା ଘୋଡ଼ା ବେପାର କଲେ ଏବଂ ପ୍ରଶାସନକୁ ଲଗାଇ ଆମର 2 ନମ୍ବର କାଉନସିଲର ଘରେ ଗାଡ଼ିରେ ବନ୍ଧୁକ ରଖିଲେ, ତାଙ୍କ ଶ୍ୱଶୁରକୁ ଆଣି ବସାଇଲେ। ସେମାନେ ଚାହିଁଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ, ସେମାନଙ୍କୁ ଜାଣିବା ଦରକାର ଭାରତୀୟ ଜନତା ପାର୍ଟି ଗେରୁଆ ଦଳ କହୁଛନ୍ତି, ଆମେ ମାଆ ସରସ୍ୱତୀଙ୍କୁ ପୂଜା କରୁ ଆଉ ମାଆ ଦୁର୍ଗାଙ୍କୁ ବି ପୂଜା କରୁ, ସେଥିପାଇଁ ତା'ର ଉଚିତ ଆମ ଜବାବ ଆଜି ଇଲେକ୍ସନ୍ ଥିଲା ସରିଲା, ଆଜି ଇଲେକ୍ସନ୍ ଆଗକୁ ଏହାର ଉଚିତ ଜବାବ ଦିଆଯିବ କୋଦଳାରେ। ଆଉ ଏ ବିଜୟ ହେଉଛି କୋଦଳାବାସୀଙ୍କର ବିଜୟ, ସେମାନେ ଉଚିତ ପ୍ରାର୍ଥୀ ଏବଂ ଉଚିତ ଦଳକୁ ବାଛିଛନ୍ତି, ସେଥିପାଇଁ ମୋର ସମସ୍ତ କୋଦଳାବାସୀଙ୍କୁ ନମସ୍କାର। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।